ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଏବେ ଅଛି ଆମର ବାରଙ୍ଗ ରୋଡ଼ କେନାଲ ପାଖରେ। ପାଣି ପୁଣି ଥରେ ବଢ଼ିଛି କେନାଲରେ। ମୁଁ ଆପଣଙ୍କୁ ଦେଖାଉଛି କ୍ୟାମେରା ବୁଲେଇକି। ଏଇଟା ହେଲା ନୂଆ ଛୋଟ ବ୍ରିଜ୍, ଗୋଟେ ତିଆରି ହେଇଛି ଛୋଟ ପୋଲ। ଏପଟେ ଗାଡ଼ିର ଯାତାୟାତ ନାହିଁ, ଯେହେତୁ ନାହିଁ ପୁରୁଣା ବ୍ରିଜ୍। ଦେଖନ୍ତୁ ଅଟୋ ବି ଆସୁଛି ଏପଟେ, ଅଟୋ ଆସିଲେ ବାଇକ୍ ଏପଟେ ରହିବାକୁ ପଡ଼ୁଛି। ଏତେ ଛୋଟ ବ୍ରିଜ୍। ଦେଖନ୍ତୁ ଏ ଛୋଟ ନ୍ୟାରୋ ବ୍ରିଜ୍ ଟିକ ଆଉ କିଛି ଯଦି ଜୋରରେ ବର୍ଷା ହେଇଗଲା ଯେତେବେଳେ ପୋଲ ପଡ଼ିଯାଇପାରେ।